ହଠାତ୍ ମୋତେ କଲ୍ଟେ ଆସିଲା ରାଜାଜୀ ଟାଉନ୍ ହଲ୍କେ ମୋତେ ଯିବାର୍କେ ପଡ଼୍ଲା। କେଁ ଯେ ମୁଇଁ ଗଲି କାଣା ମୁଇଁ ସବୁ ଆଗ୍କେ ବତଉଛେଁ। ହେନ ଥିଲା ଝାନ୍ସୀ ରାଣୀ ଲକ୍ଷ୍ମୀ, ଯେନ୍ ଆମ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଯେନ୍ ଥିଲେ ତାଙ୍କର ଜୟନ୍ତୀ ସମାରୋହରେ ରକ୍ତଦାନ ଶିବିର ଥିଲା ସନ୍ତୋଷ କୁମାର ବେହେରାଙ୍କ ସ୍ମୃତିରେ ରାଜାଜୀ ଟାଉନ୍ ହଲ୍ ପଦମପୁର୍ନ। ହେଟା ଯାଇଛନ୍ ଭାଇମାନେ, ହେଟା ଦେଇ ସାରିଲେନ, ଯେ ବ୍ଲଡ଼୍ ମାନେ ଦେଇ ସାରିଲେନ, ବ୍ଲଡ଼୍ ଡୋନେଟ୍ କରି ସାରିଲେନ, ସେମାନେ ଗୋଟେ ଗୋଟେ ଅମୁଲ୍ କୁଲ୍ ପିଉଛନ୍ ହେଟା। ଆଉ ତାପରେ ସମସ୍ତଙ୍କ ସବେ ହେନୁ ଦେଉଥିଲେ ହେନ୍ତା। ନେକ୍ସଟ୍ ମୋର୍ ପାଲି ବି ଥିଲା, ମୁଇଁ ବି ଗଲି ଆଉ ଦେଖ୍ଲି, ବହୁତ୍ ଖୁସ୍ ଲାଗ୍ଲା। କାଁକିରି ରକ୍ତଦାନ ଦେବାର୍ଟା ହେଉଛି ବହୁତ୍ ମହତ୍ୱପୂର୍ଣ୍ଣ କାମ୍ ଏ। ରକ୍ତ ଦେଲୁ ବୋଲି ଗର୍ବ ନି କର୍ବାର୍ ଇନୁ ତାର୍ମାନେ ବହୁତ୍ ଭଲ୍ ଏ। ଜଣକ ତାର୍ମାନେ ଜୀବନ୍ ବଞ୍ଚି ପାର୍ବା ରକ୍ତ କିଛି ଦେଲେ। ରକ୍ତ ସେନୁ ଆନି ସାରିଲେନ ହେଟା। ତାପରେ ଭଣ୍ଡାରରେ ରଖ୍ବେ ହେଟା ଆମର୍ ପଦମପୁର ହସ୍ପିଟାଲ୍ ତରଫରୁ ଇଟା ଚାଲିଛେ, ପଦମପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ ତରଫରୁ। ତାପରେ ନ ଲିଖାଲୁଖି କର୍ସନ୍ ହେଟା ସବୁ। ଏଟା ଗୋଟେ ନାସ୍ତା ପ୍ୟାକେଟ୍ ଦେଇଥିଲେ, ସେ ନାସ୍ତା ପ୍ୟାକେଟ୍କେ ମୁଇଁ ଖାଏଲି। ଆଉ ହେଟା ତାପରେ ମୋର୍ ପାଲି ନେକ୍ସଟ୍ ଆସ୍ବା, ମୁଇଁ ବି ତାପରେ ଯିମି। ହେଟା ଦାଦା ଗୁଟେ ତ ଦଉଛନ୍, ତାପରେ ଯେତେବେଲେ ଦେଇ ସାର୍ଲା ପରେ ତାପରେ ମୁଇଁ ଫେର୍ ଯିମି ସେନ୍କେ ଦେମି ବ୍ଲଡ଼୍। ତାପରେ ମୁଇଁ ଦସ୍ତଖତ୍ ଦେଇ ସାର୍ଲି, ଦସ୍ତଖତ୍ ଦେଲି ଆଡ଼େ। ତାପରେ ମୋର୍ ବି ପାଲି ଆସ୍ଲା, ମୋର୍ ବି ଟାଇମ୍ ଆସ୍ଲା, ମୁଇଁ ବି ଦେଲି। ରକ୍ତଦାନ ଦେଇକରି ବହୁତ୍ ଖୁସି ଲାଗ୍ସି। ଯାହାକେ ବି ଯେନ ସୁଯୋଗ ମିଳୁଛେ ରକ୍ତଦାନ ଦେଇ ଦେଇଥିବ, ସାରିଲା ପରେ ମୁଇଁ ଏଇଟା ଗୋଟେ ମୋର ଆସିଲି ଅନୁରୋଧ। ଚୌକିରେ ବସ୍ଲି। ଏଟା ତାପରେ ସବୁ ସର୍ଲା ପରେ ସମ୍ମାନିତ୍ କଲେ, ଗୋଟେ ସାର୍ଟିଫିକେଟ୍ ଦେଲେ, ଗୋଟେ ଗୋଟେ ଟାବଲ୍ ଦେଲେ, ବହୁତ୍ ସମ୍ମାନିତ୍ କଲେ। ଏତ୍କିରେ ମୋର୍ ମିନି ବ୍ଲଗ୍ ସରିଗଲା।